ମୁଁ ପ୍ରକାଶ ରାମ ମଣ୍ଡାଙ୍ଗୀ, ମୋ ଝିଅ ମୋ ମହିମା ମଣ୍ଡାଙ୍ଗୀ। ମୋ ଝିଅ 10th କ୍ଲାସ ପାସ୍ କରିସାରିଲା ପରେ ମୁଁ ସବୁ ସରକାର ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ମୁଁ ବୁଝିଲି, ବୁଝିବାକୁ ପାଇଲି। ସବୁଠୁ ଭଲ ମୋତେ ତ୍ରିବେଣୀ କଲେଜ ଭଲ ଲାଗିଲା। ସେଇଠି ମୋ ଝିଅକୁ 10th କ୍ଲାସ ପାସ୍ କରିସାରିଲା ପରେ ମୁଁ ତ୍ରିବେଣୀ କଲେଜ ଆର୍ଟ୍ସ କଲେଜରେ ମୋ ଝିଅକୁ ଜଏନ୍ କରିଛି। ଆଉ ତ୍ରିବେଣୀ କଲେଜରେ ମୁଁ ଯାହା ଦେଖିବାକୁ ପାଇପାରୁଛି, କମ୍ପ୍ୟୁଟର ଶିକ୍ଷା ମଧ୍ୟ ଲାଭ କରୁଛନ୍ତି ପିଲାମାନେ, କମ୍ପ୍ୟୁଟର ମାଧ୍ୟମରେ ବହୁତ ଶିଖୁଛନ୍ତି। ସେଠିକାର ଟିଚର ଗୁଡ଼ାକ ବହୁତ ଭଲ ଶିକ୍ଷା ଦେଉଛନ୍ତି ପିଲାମାନଙ୍କର ମୁଁ ବୁଝିଲି। ଆଉ ବର୍ଷକ ଭିତରେ ମୋ ଝିଅଟା ବହୁତ ଇମ୍ପ୍ରୁଭ ହୋଇଛି। ଆଉ ସେ ମୋ ପାଖପାଖ ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀ ଯାକ 10th ପାସ୍ କରିଛନ୍ତି ସେ ସ୍କୁଲରେ ସେ ଆର୍ଟ୍ସ କଲେଜରେ ଜଏନ୍ କରିବେ ବୋଲି ମୁଁ ଅନୁରୋଧ କରୁଛି। ଆଉ ମୋ ବର୍ଷକ ଭିତରେ ମୋ ଝିଅଟା ସେଠି ଯେଉଁ ପ୍ରକାର ପାଠ ପଢ଼ାଛି ମୋତେ ବହୁତ ଭଲ ଲାଗୁଛି, କମ୍ପ୍ୟୁଟର ଶିକ୍ଷା ପାଉଛି। ଆଉ ସବୁ କଲେଜ ମାନଙ୍କରେ ସେ କମ୍ପ୍ୟୁଟର ଶିକ୍ଷା ପାଇବା ତ କମ୍, ଏ କଲେଜରେ ବହୁତ ଭଲ ଅଛି। ସେଠିକାର ଶିକ୍ଷକମାନଙ୍କୁ ବହୁତ ଭଲ ପଢ଼ାଉଛନ୍ତି। ମୋ ବର୍ଷକ ଭିତରେ ମୋ ଝିଅର ଯେତିକି ଅଭିଜ୍ଞତା ମୁଁ ଦେଖିବାକୁ ପାଇଛି। ଏତିକି, ଧନ୍ୟବାଦ।